ବନ୍ଧୁ କଥାରେ ଅଛି ଚାଷ କାମ ଯାହାର ସବୁ ଆନନ୍ଦ ତାହାର। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ ଏବଂ କୃଷି ପ୍ରଧାନ ଦେଶରେ ବର୍ତ୍ତମାନ ଯେଉଁ ଅଧୁନା ଯୁବପିଢ଼ି ହଉ ଅଧୁନା ସମାଜ ହଉ କୃଷି ଠାରୁ ଦୂରେଇ ରହିଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାଫଳରେ କି ଦୈନନ୍ଦିନ ପରିବା ହଉ ଶସ୍ୟ କ୍ଷେତ୍ରରେ ହଉ ବୃଦ୍ଧି ପାଉଛି, ଦୈନନ୍ଦିନ ପରିବା ଦର ମଧ୍ୟ ବୃଦ୍ଧି ପାଉଛି। ଆମେ ଆଜି ଏମିତି ଏକ ଜାଗାକୁ ଆସିଛୁ ଆମ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକର ଏକ ଗ୍ରାମକୁ ଆସିଛୁ, ବିଶ୍ୱନାଥପୁର ଗ୍ରାମ। ଜଣେ ସଫଳ ଚାଷୀ, ସେ ପୁଣି ଯୁବକ, ଜଣେ ବାହାରେ କାମ କରୁଛନ୍ତି ଏକ କମ୍ପାନୀରେ ଏବଂ ବଳକା ସମୟ ଦେଇ ସିଏ ଚାଷ କାର୍ଯ୍ୟ କରୁଛନ୍ତି, ପରିବା ଚାଷ। ସେ ପରିବା ହେଉଛି କାଙ୍କଡ଼ ଏବଂ ଲାଭଜନକ ପରିବା ଚାଷକୁ ଆପଣେଇ ନେଇଛନ୍ତି ଏବଂ ଏଥିରୁ ମଧ୍ୟ ବେଶ ଦୁଇ ପଇସା ସେ ଲାଭବାନ ହେଉଛନ୍ତି। ସେ ତିନି ଗୁଣ୍ଠୁ ଜମିରେ କାଙ୍କଡ଼ ଚାଷ କରୁଛନ୍ତି, ପରିବା ଚାଷ କରୁଛନ୍ତି ଏବଂ ସିଏ ଗୋଟିଏ, ଯଦିଓ ସେ ପ୍ରାଇଭେଟ୍ ଜବ୍ କରୁଛନ୍ତି ଏବଂ ତାଙ୍କର ବଳକା ସମୟ ବାହାର କରି ସେ ତାଙ୍କର ନିଜର ଜମିରେ କାଙ୍କଡ଼ ଚାଷ କରୁଛନ୍ତି, ଯାହାକି ବାରମାସୀ ଫସଲ କୁହାଯାଏ ଏବଂ ଲାଭଜନକ ପରିବା ଚାଷ। ଏତଦ୍ବ୍ୟତୀତ ସେ ଚାରା ମଧ୍ୟ କରିକି ସେ ଯୋଗାଉଛନ୍ତି, ସଠିକ୍ ଦାମରେ ଯୋଗାଉଛନ୍ତି, ଯୁବପିଢ଼ିକୁ ଆକୃଷ୍ଟ କରୁଛନ୍ତି। ଯେହେତୁ କାଙ୍କଡ଼ ଚାଷ କରି ବାର ମାସ ପୁରା ବର୍ଷ ତମାମ କାଙ୍କଡ଼ ଚାଷ କରୁଛନ୍ତି ଏବଂ କାଙ୍କଡ଼ ଚାଷ କରି ଲାଭବାନ ହେଉଛନ୍ତି, ତିନି ଗୁଣ୍ଠୁ ଜମିରେ ପାଖାପାଖି 10,000 ଟଙ୍କା ଲାଭ କରୁଛନ୍ତି କାଙ୍କଡ଼ ଚାଷରେ, ଏବଂ ଏହା କିଭଳି ଭାବେ ସେ ପ୍ରେରଣା ପାଇଲେ ଏବଂ ନିଶ୍ଚିତ ଭାବେ ଏହା ଅନ୍ୟମାନଙ୍କୁ କିଭଳି ବାର୍ତ୍ତା ଦେବ, ସମସ୍ତ ବିଷୟ ତାଙ୍କ ସହିତ ଆଲୋଚନା କରିବା ଆମ ସହିତ ଅଛନ୍ତି। ଆମେ ନିଶ୍ଚିତ ଭାବେ ପ୍ରଥମେ ଦେଖିବା କିଭଳି ଭାବେ କାଙ୍କଡ଼ ଚାଷ ହୋଇଛି ଏବଂ ତାପରେ ଆଲୋଚନା କରିବା ସେ ସଫଳ କୃଷି ଯୁବକ ଜଣଙ୍କ ସହିତ। ଆମେ ପହଞ୍ଚିଛେ କାଙ୍କଡ଼ ଉଦ୍ୟାନ ଏବଂ ଯେଉଁ ସଫଳ ଚାଷୀ ଯୁବ ଚାଷୀ ରହିଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ତାଙ୍କର ବଗିଚାରେ ବର୍ତ୍ତମାନ ଅଛେ, କାଙ୍କଡ଼ ଚାଷ ମଧ୍ୟ ଦେଖିଛେ। ଆପଣଙ୍କୁ ସ୍ୱାଗତ କରିବି, ପ୍ରଥମେ ଆପଣଙ୍କର ପରିଚୟ ଦର୍ଶକଙ୍କୁ କହିବେ। ମୋ ନାଁ ସୁଶୀଲ କୁମାର ସ୍ୱାଇଁ, ଭାର ବିଶ୍ୱନାଥପୁର, ଏବଂ ମୁଁ ଏ କାଙ୍କଡ଼ ଚାଷ ଦୀର୍ଘ 3 ବର୍ଷ ଧରି କରିଆସି। ମୁଁ ଗୋଟେ କମ୍ପାନୀରେ ପ୍ରଡକ୍ସନ ମ୍ୟାନେଜର ହିସାବରେ କାମ କରୁଛି ଏବଂ ସକାଳେ ମୋତେ ଯେତିକି ସମୟ ମିଳେ, ଡ୍ୟୁଟି 9ଟାରୁ 9:30 ଭିତରେ ମୁଁ ବାହାରିଯାଏ, ସେ ସକାଳୁ ଯେତିକି ସମୟ ମିଳେ ମୁଁ ଏଇ କାଙ୍କଡ଼ ଚାଷ କରେ। ତ କାଙ୍କଡ଼ ଯେଉଁ ଚାଷ କରିଛନ୍ତି, ଏ କାଙ୍କଡ଼ର କିସମ କେତେ ପ୍ରକାର, ସେ ବିଷୟରେ କ'ଣ କହିବେ? କାଙ୍କଡ଼ ତ 4-5 ପ୍ରକାର କିସମ ରହୁଛି, କିନ୍ତୁ ଏଇ 2ଟି କିସମ ବହୁତ ଲାଭଦାୟକ କିସମ ଅଟେ। ଅର୍କା ନୀଳାଚଳ ଗୌରବ ଏବଂ ଅର୍କା ନୀଳାଚଳ ଶାନ୍ତି, ଭେରାଇଟି 2ଭେରାଇଟି ମୁଁ ଚାରା ଉତ୍ପାଦନ କରେ ଏବଂ ଚାଷ ମଧ୍ୟ କରେ। ଆପଣ ଚାରା ମଧ୍ୟ ଉତ୍ପାଦନ କରୁଛନ୍ତି ଏବଂ ଚାଷ ନିଜେ ମଧ୍ୟ କାଙ୍କଡ଼ ଚାଷ କରୁଛନ୍ତି, ଏ ଯେଉଁ ବଗିଚା କରିଛନ୍ତି 3 ଗୁଣ୍ଠ ଜମିରେ, ଆପଣ କେତେ ସମୟ ଦିନକୁ ଏଥିରେ ଅତିବାହିତ କରନ୍ତି? ମୁଁ 1-1.5 ଘଣ୍ଟା ଏଇ ସକାଳ ସମୟରେ ଏଇଠି ଅତିବାହିତ କରିକି ମୁଁ ମୋ ଚାକିରିକୁ ପଳାଏ। ଆପଣଙ୍କୁ ଯେଉଁ କେତେ ଆୟ ପାଇଁ କେତେ ଅର୍ଥ ପ୍ରଥମେ ଖର୍ଚ୍ଚ କରିବାକୁ ପଡ଼ିଲା? ଦେଖନ୍ତୁ, ମୁଁ ପ୍ରଥମତଃ ଚାରା ଉତ୍ପାଦନ କରୁଥିଲି, ପାଖାପାଖି 30-40 ହଜାର ଟଙ୍କା ମୁଁ ଏଇଠି ଖର୍ଚ୍ଚ କରିଥିଲି ଲେବରଙ୍କୁ ମିଶେଇକି, ଏବଂ ଏଇଟା ମଲ୍ଚିଂ ପ୍ରଣାଳୀରେ ଯେହେତୁ କରିଛି, ମୁଁ ଜରି ଆଧିରେ ପକେଇଛି ଘାସ ନ ଉଠିବା ପାଇଁ, ୱାନ୍ ଟାଇମ୍ ଅଫ୍ ଇନ୍ଭେଷ୍ଟମେଣ୍ଟ ଆଧିରେ କରିଛି, ଆଧିରେ ଆଉ କୌଣସି ଲେବର ମୋର ଆବଶ୍ୟକ ହେଉନି। ଆଉ ଏଇ କାଙ୍କଡ଼ ଚାଷରେ ଆମର ଅଧିକା ରାସାୟନିକ କୀଟନାଶକ ଔଷଧ ମଧ୍ୟ ଦରକାର ନାହିଁ, ଆଉ କେବଳ ସେଲ୍ଫ ପଲିନେସନ୍ ଆଧିରେ ଗୋଟେ ଅଛି,
मेल फूल फिमेल फूल सहित टच करने पड़ू प्रति फूल सहित या टच करा पड़े ये गोटे काम आदर प्रतिदिन करा पड़े आप कि करे जो फूल उभय लिंग फूल जो कहते टच आप कमी टच कर भूमिका कौन रोच प्रथमतः प्रति दसटी गच्छे गोटे मेल गच दरकार से मेल गच्छर मैक्सिमम फूल फिमेल गच अपेक्षा मेल गच्छर अधिका फूल फुटाए ताको आम सूर्यकिरण पड़ा पूर्व आम सका उठु उठु से मेल फूल तक संग्रह करू प्रति फिमेल फूल सहित परागरेणु टच कर जगार बर्तमान कर प्रत्येक दिन केते उत्पादन केते दिन छड़ा उत्पादन होता है मुझे एक्चुअली दुई दिन मध्य थारे लेखा एबे मु तोलुची केते किलो बाहरे मोर बर्तमान एपटे तीन गुंठ और सेपटे तीन गुंठ चाष कर जगह भी तीन गुंठ कर आज्ञा आज्ञा सही भी कांकड़ कर आज्ञा तो यू के बाहर तो प्रतिदिन छाड़ी दिने मुझे तोलुची प्रतिदिन मोर प्रति दिदिन को थे मोर 15 किलो भाया प्रडक्शन बाहर के बिक्री करती एबे बजार चाहिदा जेहेतु बाहर मार्केट रु आसुची कांकण एबे 70 टंका रहिछि नहले 100 टंका रे जाय अच्छा तो पाखापाखी हाराहारी आनुमानिक आपण मासकु एतिरे केते टंका रोजगार करती मु 15 रु 20000 टंका एई 6 गुंठ जमीन रु आज्ञा 15 20000 टंका आपण कोन कहिबे जेतु आपण अन्य जगह रे काम करचंती प्राइवेट जॉब करचंती एतिरे भी समय दोचंती एवं एठु मध्ये आपण रोजगार होचंती आपण अन्य युवपीढ़ी जो कृषक भाई मैंने सारा भारत बर्षर अच्छा आजिका आम देखुचे पर चाष गोटे लाभजनक जदि किंतु परिवार रेट दिनो दिनो वृद्धि पाउछ आपण कोन युवपीढ़ी को खास करी कोन उपदेश देबे निश्चित रूप से कृषि उपरे युवपीढ़ी मैंने बहुत दूरे ही रहउछंती तो मो परिवार जने कृषि कृषि उपरे निर्भर करूतिला एवं कृषि कार्य मु किछि किछि जानी थी तो कृषि प्रति मोर गोटे विकनेस थिला तो सेति पई मु चाकरी कला भितरे जतेबेले सकाळु देखुची जदि मु 5 6 भितर उठुची तले मु अल्प कृषि कार्य किछि करि परिबि तो सेति पई मु कृषि प्रति आकृष्ट होलि एवं ए कांकण चाष कलि एवं देखिली आमर जे खोर्धा जिल्लार अछन्ति उद्यान विभागर तांक संगे कथा मु ए कृषि कार्य आरंभ करथिले आपनकु ए कामरे सरकारी साहाय्य सरकारी प्रोत्साहन किछि पाइछन्ति ट्रेनिंग त मते मिलिथिला कृषि उद्यान विभाग खोर्धा तरफ सिफा भितर आमर अच्छी आर जड़े जी अच्छा साइंटिस्ट अच्छा अजय अजय सर बोली सी मत ट्रेनिंग दे चारा उत्पादन केमती हम उपयुक्त चारा एवं अधिक अमलक्षम चारा केमती हम से विषय मत ट्रेनिंग देते आपको मार्गदर्शन करिया पई कि आछंती देखिया पई आज्ञा से अजय सर ही आसीथिले कोन से माने को कोन कहउछंती आमको गोटे आम ब्लॉक लेवल तरफ आम कि युव चाषी मानी जयदेव चारा उत्पादन संगठन करते जेहेतु आम आम जिले में ये उन्नत प्रणाली चारा जोगे सहित अन्य जिला को कमी आम चारा पहुँचे पारू एवं कृषक मानक अधिक अमलक्षम भल किसम चारा कमी दे पारू से आम को ट्रेनिंग देते आम गोटे संगठन भी कर आपको ये काम पर देखिए आम जब देखा आज का युवपीढ़ी किए इंजीनियर किए डाक्टर किए बिजनेस करने मन बढ़ाती घर पिता माता से मोटिव थाए कृषि क्षेत्र को जदि देखिया अति कम जहाँ आम पिता माता कि कृषि क्षेत्र थे युवक आप कृषक जड़े सफल कृषि लाभजनक कार्यशैली कहे आपर भविष्य जो कार्यपन्था कौन रस को लेकिन जेहेतु आप बर्तमान तीन गुंठ बा 6 गुंठ जमीन चाष कर आग को चाष को नहीं कौन आशा कर देखु ये मुझे तो 6 गुंठ चाष कर केवल चारा उत्पादन करने तक चाष कर जड़े जदि चाषी गोटे एकर नहीं कांकण चाष कैसी वार्षिक आधे 5 रु 6 लक्ष टा
ନିଜେ ରୋଜଗାର କରିପାରିବ, ଯେଉଁଟାକି ଅନ୍ୟ ଫସଲରେ ଏଇଟା ସମ୍ଭବ ନୁହଁ, ଏବଂ କମ୍ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଏହି ଚାଷ ହୋଇପାରିବ, ଏବଂ ଅଧିକ କୀଟନାଶକ ଆଦିରେ ପ୍ରୟୋଗ ଦରକାର ନାହିଁ। ଆପଣ ଦେଖନ୍ତୁ, ମୁଁ ଗୋଟେ ଜରି ପକାଇଛି ତଳେ, ଏ ମଲ୍ଚିଂ ପ୍ରଣାଳୀରେ ଆପଣ ଯଦି କରିବେ ଆପଣଙ୍କ ଲେବର ଖର୍ଚ୍ଚ ବି କମ୍ ଆସିବ, ଘାସ ଉଠିବନି। ତେଣୁ କରିକି ଆପଣ ଏଇଭଳି ଉନ୍ନତ ପ୍ରଣାଳୀ ଦେଖନ୍ତୁ, ଚାଷ ତ ଏବେ ସମସ୍ତେ କରୁଛନ୍ତି, କିନ୍ତୁ ଆମର ଉନ୍ନତ ବିହନ ଦରକାର ହେଉଛି, ଯେଉଁଟାକି ଆମକୁ ଅଧିକ ଅମଳକ୍ଷମ ବିହନ ଦରକାର ହେଉଛି, ଏବଂ ଏଇ ଉନ୍ନତ ପ୍ରଣାଳୀ ଦ୍ୱାରା ଆମର ଖର୍ଚ୍ଚ ବହୁତ କମ୍ ହୋଇଯାଏ। ତ ଏଇଭଳି କିଛିଟା ଟେକ୍ନିକ୍ ଦ୍ୱାରା ଆମେ ଚାଷରେ ଅଧିକ ଲାଭବାନ ହେବୁ। କ'ଣ ଲକ୍ଷ୍ୟ ରଖିଛନ୍ତି, ଆଉ କ'ଣ କ'ଣ ପରିବା ଚାଷ କରିବେ, ନା କେବଳ କାଙ୍କଣ ଚାଷ ହିଁ କରିବେ? ଦେଖନ୍ତୁ, ମୁଁ ପୋଟଳ ଚାରା ବି ଯୋଗାଇଥାଏ, ଦୁଇ ଭେରାଇଟି ପୋଟଳ ବି ରଖିଛି, ସ୍ୱର୍ଣ୍ଣଲୌକିକ ପୋଟଳ ଯେଉଁଟାକି ଆପଣ ଧଳା ପୋଟଳ, ଏବଂ ଆଉ ଗୋଟେ ବର୍ଦ୍ଧମାନ ବୋଲି ଗୋଟେ ହାଇବ୍ରିଡ୍ କିସମର ପୋଟଳ, ଏଇ ଦୁଇଟି ପୋଟଳ ଚାରା ବି। ମୁଖ୍ୟ କଥା ହେଉଛି, ମୋର ଲକ୍ଷ୍ୟ ରହିଛି, ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମ ଅଞ୍ଚଳରେ ଉପଯୁକ୍ତ ଚାରା କେମିତି ଯୋଗାଇଦେବି। ତ ଆ ଦ୍ୱାରା ଏଇ ଅଞ୍ଚଳରେ ବହୁତ କାଙ୍କଣ ଏବଂ ପୋଟଳ ଚାଷୀ ମୁଁ 3 ବର୍ଷ ମଧ୍ୟରେ ଦେଖିଛି, ବହୁତ ପୋଟଳ ଏବଂ କାଙ୍କଣ ଚାଷ ପ୍ରତି ଏଠି ଲୋକଙ୍କର ଆଗ୍ରହ ବଢ଼ିଛି, ଏବଂ ଦେଖୁଛନ୍ତି ଉନ୍ନତ ମାନର ବିହନ ଯେହେତୁ ମିଳୁଛି, ତାଙ୍କର ଅମଳ ଅଧିକା ହେଉଛି ଏବଂ ଲାଭବାନ ଅଧିକ ହେଉଛି। ତେଣୁକରି ମୋ ଉପରେ ବହୁତ, ମୁଁ ଯେତିକି ଆବଶ୍ୟକ ପଡ଼ୁଛି ଚାଷୀମାନଙ୍କର ମୁଁ ସେତିକି ବି ଯୋଗାଇ ପାରୁନି, ଅଧିକା ଟିକିଏ ସମୟ ଦେଲେ ମୁଁ ଭାବୁଛି ଆଗକୁ ପୁରା ଉପରେ ନିର୍ଭର ରହିକି ପ୍ରତି ଚାଷୀମାନଙ୍କୁ ମୁଁ ଚାରା ଯୋଗାଇବା ପାଇଁ ଚେଷ୍ଟା କରିବି। ତ ପରିବା ଚାଷରୁ ଆଜିକା ଦିନରେ ଜଣେ ଲକ୍ଷପତି ହେବାର ସମ୍ଭାବନା ସୃଷ୍ଟି କରୁଛି କି? ନିଶ୍ଚିତ ଆଜ୍ଞା, ଆପଣ ଯଦି 1 ଏକର ଚାଷ କରନ୍ତି, 2ରୁ 3ଟି ଲେବର ନିଅନ୍ତି, ଆପଣ ନିଶ୍ଚିତ, ଆଉ ଏଇ କାଙ୍କଣଟି ବର୍ଷକ 12 ମାସ ଆମକୁ ଅମଳକ୍ଷମ ଦିଏ, ତ ଆପଣ ପୁରା ବର୍ଷ ତମାମ ଆଧିରୁ ରୋଜଗାର କରିପାରିବେ, ଏବଂ 4ରୁ 5 ଲକ୍ଷ ଟଙ୍କା ଆପଣ ରୋଜଗାର କରିପାରିବେ ଗୋଟେ ଏକର ଚାଷ କଲେ। ଆପଣ ଯଦି ଚାରା ବି ଉତ୍ପାଦନ କରୁଛନ୍ତି, ଆହୁରି ତା ଦେହରେ ଲାଭବାନ ହୋଇପାରିବେ ନିଶ୍ଚିତ ଭାବେ। ଯାହା ଆମେ ଶୁଣୁଥିଲେ ଯେ ଜଣେ ସଫଳ ପରିବା ଚାଷର କାହାଣୀ, ଚାଷୀ ସେ ଉନ୍ନତମାନର ବିହନ ଏବଂ ଉନ୍ନତମାନର ପଦ୍ଧତି, ଉନ୍ନତ ପଦ୍ଧତି, କମ୍ କୀଟନାଶକ ଔଷଧ, ଏବଂ ଖୁବ୍ ସୁନ୍ଦର ଭାବେ ସେ ଚାଷ କରିଛନ୍ତି, ଏବଂ ଚାଷ କାର୍ଯ୍ୟ ବା ପରିବା କାର୍ଯ୍ୟକୁ ନେଇ ଜଣେ ଲକ୍ଷ୍ୟପତି ହୋଇପାରିବ ଏଥିରେ ଦ୍ୱିମତ ନାହିଁ। ଏଥିରେ ନିଶ୍ଚିତ ଭାବେ ଯୁବପିଢ଼ିକୁ ତାଙ୍କର କାର୍ଯ୍ୟ ଆକୃଷ୍ଟ କରିବ, ଏବଂ ସ୍ୱାବଲମ୍ବୀର ଏକ ନୂତନ ପରିଚୟ, ନୂତନ ଦିଶା ଆଡ଼କୁ ଯିବ ଏ ଚାଷ କାର୍ଯ୍ୟ। ଖୋର୍ଦ୍ଧା ବାଲିପାଟଣା ବିଶ୍ୱନାଥପୁରରୁ ସୁଶାନ୍ତ ପଟ୍ଟନାୟକଙ୍କ ସହିତ, କ୍ୟାମେରା ପର୍ସନ୍ ପିଣ୍ଟୁ ସାହୁ, ସକାଳ ଖବର।